ଦେଖନ୍ତୁ, ଦୀର୍ଘ 5 ବର୍ଷ ଦେଇକିନା ବହୁତ କିଛି କାମ କରାହେଇଛି। ପାର୍ଲାମେଣ୍ଟରେ ବି ବାରମ୍ବାର ଉପସ୍ଥାପନା କରିକିନା ଯାହା ଯାହା କାମ ହେଇଛି, ସାର୍ ଗୋଟେ ରିପୋର୍ଟ କାର୍ଡ଼ ବନାହେଉଛି। ଟିକେଟ୍ ଡିକ୍ଲେୟର ହେଲା ପରେ ପ୍ରେସ୍ ମିଟ୍ କରିକିନା ମୋ ରିପୋର୍ଟ କାର୍ଡ଼ଟା ନେଇକିନା ଗୋଟେ ତ ପ୍ରେସ୍ ସାମ୍ନାରେ ଲୋକମାନେ ଜରିଆରେ ପହଞ୍ଚିବି, ଆଉ ଏ ରିପୋର୍ଟ କାର୍ଡ଼ଟା ସବୁ ଘରକୁ ପହଞ୍ଚିବୁ କି ଆପଣଙ୍କ MP ଗତ 5 ବର୍ଷରେ କ'ଣ କରାହେଇଛି। ତା ସାଥେ ସାଥେ ଆମକୁ କିଛି ଗ୍ୟାରେଣ୍ଟିସ୍ ଅଛି, ଯେ ଆମେ କଂଗ୍ରେସ ଭବନ ଡିକ୍ଲେୟର କଲୁ ସପ୍ତଗିରିର 7 ଗ୍ୟାରେଣ୍ଟି। ଆମର ଯେଉଁ ବ୍ୟକ୍ତିଗତ ମାନେ ପର୍ସନାଲାଇଜ୍ ଗ୍ୟାରେଣ୍ଟି କୋରାପୁଟ ପାଇଁ, ସେଇଟା କ'ଣ ହବ ସେଇଟା ବି ନେଇକିନା ଯିବୁ। ରିପୋର୍ଟ କାର୍ଡ଼ ଗ୍ୟାରେଣ୍ଟି ଲୋକ ପାଖେ ଯିବୁ, ନେରେଟିଭ୍ ଆମର ପଜିଟିଭ୍ ରହିବ, ଆମେ କ'ଣ କରିଛୁ, ଆଗକୁ ଆସିଲେ କ'ଣ କରିବୁ ସେଇ ବାର୍ତ୍ତା ନେଇ ଯିବୁ। ଆଉ ନିହାତି ଭାବେ ଆମର ବିଶ୍ୱାସ ଅଛି କି ଲୋକ ଆମକୁ ଆଶୀର୍ବାଦ ଦେବେ, ଆଣ୍ଡ ଏଥର କୋରାପୁଟ ପୁଣି ଥର କଂଗ୍ରେସ କେତେ ବିଜୟ ଲାଭ କରିବ, ତା ପାଇଁ ଆମେ ଅଲରେଡ଼ି ପ୍ରଚାର ଷ୍ଟାର୍ଟ କରୁଛୁ, ପ୍ରୟାସ ଷ୍ଟାର୍ଟ କରୁଛୁ, ଲୋକଙ୍କୁ ଆଶୀର୍ବାଦ ଶୁଭକାମନା କରୁଛୁ। ସବୁ ଇଲେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଇଲେକ୍ସନ୍, ଆଣ୍ଡ ଲାଷ୍ଟ ଦିନ ପର୍ଯ୍ୟନ୍ତ ଇଲେକ୍ସନ୍ କେବେ ଜିତିକି ହାରୁ ନୁହନ୍ତି, ଆମକୁ ପରିଶ୍ରମ କରିବା ଦରକାର। ଲୋକମାନଙ୍କ ପାଇଁ କୋରାପୁଟ ରାୟଗଡ଼ା ଜିଲ୍ଲାବାସୀମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛି, ଆଣ୍ଡ ତାଙ୍କ ଆଶୀର୍ବାଦ କାମନା କରୁଛି। ଆସିଲେ ନିହାତି ଭାବେ ଆମର ଯେଉଁ ସ୍ୱପ୍ନ ଅଛି କୋରାପୁଟ ରାୟଗଡ଼ା ଜିଲ୍ଲାକୁ, ଆଜି ଯେଉଁ ଆକାଂକ୍ଷା ଜିଲ୍ଲା ହେଉଛି, ତାକୁ କେମିତି ଭାରତରେ ନମ୍ବର 1 ଜିଲ୍ଲା କରିବା, ଏଇଟା ବାରମ୍ବାର ମୁଁ ଉପସ୍ଥାପନ ବି କହିଆସୁଛି। ସେହି ପ୍ରୟାସ ରହିବ, ଲୋକମାନଙ୍କ ପାଖେ ଯିବୁ, ବାର୍ତ୍ତା ନେଇକିନା ଯିବୁ, ନ୍ୟାରେଟିଭ୍ ନେଇକିନା ଯିବୁ, ଗୋଟେ ପଜିଟିଭ୍ ନ୍ୟାରେଟିଭ୍ ନେଇ ଯିବୁ, ଆଣ୍ଡ ବିଶ୍ୱାସ ଅଛି କି ଲୋକ ମୋତେ ନିଶ୍ଚିନ୍ତ ତାଙ୍କ ଆଶୀର୍ବାଦ ପ୍ରଦାନ କରିବେ।